ଆମେ ବର୍ତ୍ତମାନ ଯେଉଁ ମହିଳା ସଶକ୍ତିକରଣ କଥା କହୁଛେ, ମହିଳା ସଶକ୍ତିକରଣ କ'ଣ, କିଭଳି ଢଙ୍ଗରେ ଏବଂ କେଉଁ ବାଟରେ ଚାଲିଲେ ମହିଳାମାନଙ୍କର କେବଳ ସ୍ୱାଭିମାନ ଏବଂ ସୁରକ୍ଷା ରହିବ ନାହିଁ, ସଶକ୍ତିକରଣ କଥାଟି ପ୍ରମାଣିତ ହେବ। ଜୟନ୍ତୀ ପଟ୍ଟନାୟକ ତାହାର ଏକ ଜ୍ୱଳନ୍ତ ଉଦାହରଣ ବା ପ୍ରମାଣ ଥିଲେ। ସ୍ୱାଧୀନତା ପରିବାରରେ, ସଂଗ୍ରାମୀ ପରିବାରରେ ଜନ୍ମ, ଆଉ ଗୋଟିଏ ରାଜନୈତିକ ଏବଂ ସାରସ୍ୱତ ପରିବାରରେ ବିବାହ, ଏବଂ ପରିବାରକୁ ସମ୍ଭାଳିବା ସହିତ ବୃହତ୍ତର କଂଗ୍ରେସ ପରିବାରର ସେ ଜଣେ ମାତୃତୁଲ୍ୟ ମୁରବୀ ଥିଲେ, ଏବଂ ମହିଳାମାନଙ୍କ କ୍ଷେତ୍ରରେ ଦଳ ତରଫରୁ ତାଙ୍କୁ ସର୍ବଭାରତୀୟ ସମ୍ମାନ ମିଳିଥିଲା ମହିଳା ସଭାନେତ୍ରୀ ହିସାବରେ। ଜାତୀୟ ମହିଳା କଂଗ୍ରେସର ସଭାନେତ୍ରୀ ଥିଲେ, ଜାତୀୟ ମହିଳା କମିଶନର ମଧ୍ୟ ଦାୟିତ୍ୱରେ ସେ ରହିଥିଲେ, ବାରମ୍ବାର ସାଂସଦକୁ ନିର୍ବାଚିତ ହୋଇଛନ୍ତି, ରାଜ୍ୟସଭାକୁ ମଧ୍ୟ ଯାଇଛନ୍ତି। ମୋଟାମୋଟି ଭାବରେ ପୁରା ଜୀବନ, ଶେଷ 2-3 ବର୍ଷକୁ ଛାଡ଼ିଦେଲେ ସେ ଓଡ଼ିଶା ପ୍ରତି ସମର୍ପିତ ହୋଇ ଅତ୍ୟନ୍ତ ସଫଳତାର ସହିତ ତାକୁ ନିର୍ବାହ କରିଛନ୍ତି। ଜାନକୀ ବାବୁ ଯେହେତୁ ଦୀର୍ଘ ଦିନ ଧରି କଂଗ୍ରେସ ଦଳର ମୁଖ୍ୟ ହୋଇ ରହିଲେ, ସ୍ୱାଭାବିକ ଭାବରେ ତାଙ୍କର ଧର୍ମପତ୍ନୀ ହିସାବରେ ସେ ସାରା କଂଗ୍ରେସ ପରିବାରକୁ ନିଜ ପରିବାର କରିପାରିଥିଲେ, ତାଙ୍କୁ ସମସ୍ତେ ମାଆ ବୋଲି ସମ୍ବୋଧନ କରୁଥିଲେ। ତେଣୁ ଏଭଳି ଜଣେ ବ୍ୟକ୍ତି ଚାଲିଯିବା ଫଳରେ ନିଶ୍ଚିତ ଭାବରେ ଗୋଟେ ଅଭାବ ବୋଧ ରହିବ, କିନ୍ତୁ ଅପୂରଣୀୟ କ୍ଷତି ବୋଲି କହି ଏକଥାକୁ ମୁଁ ବିଚାରକୁ ନେବାକୁ ଚାହେଁ ନାହିଁ। ବରଂ ଏ କ୍ଷତିକୁ ଆମେ କେତେ ଶୀଘ୍ର ଭରଣା କରିପାରିବା, ପୂରଣ କରିପାରିବା, ସେ ବିଷୟରେ ସଂକଳ୍ପ ନେଲେ ତାଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ। ଆମେ ବର୍ତ୍ତମାନ ଯେଉଁ ମହିଳା ସଶକ୍ତିକରଣ କଥା କହୁଛେ, ମହିଳା ସଶକ୍ତିକରଣ କ'ଣ, କିଭଳି ଢଙ୍ଗରେ ଏବଂ କେଉଁ ବାଟରେ ଚାଲିଲେ ମହିଳାମାନଙ୍କର କେବଳ ସ୍ୱାଭିମାନ ଏବଂ ସୁରକ୍ଷା ରହିବ ନାହିଁ, ସଶକ୍ତିକରଣ କଥାଟି ପ୍ରମାଣିତ ହେବ। ଜୟନ୍ତୀ ପଟ୍ଟନାୟକ ତାହାର ଏକ ଜ୍ୱଳନ୍ତ ଉଦାହରଣ ବା ପ୍ରମାଣ ଥିଲେ। ପରିବାରକୁ ସମ୍ଭାଳିବା ସହିତ ବୃହତ୍ତର କଂଗ୍ରେସ ପରିବାରର ସେ ଜଣେ ମାତୃତୁଲ୍ୟ ମୁରବୀ ଥିଲେ, ଏବଂ ମହିଳାମାନଙ୍କ କ୍ଷେତ୍ରରେ ଦଳ ତରଫରୁ ତାଙ୍କୁ ସର୍ବଭାରତୀୟ ସମ୍ମାନ ମିଳିଥିଲା ମହିଳା ସଭାନେତ୍ରୀ ହିସାବରେ। ଜାତୀୟ ମହିଳା କଂଗ୍ରେସର ସଭାନେତ୍ରୀ ଥିଲେ, ଜାତୀୟ ମହିଳା କମିଶନର ମଧ୍ୟ ଦାୟିତ୍ୱରେ ସେ ରହିଥିଲେ, ବାରମ୍ବାର ସାଂସଦକୁ ନିର୍ବାଚିତ ହୋଇଛନ୍ତି, ରାଜ୍ୟସଭାକୁ ମଧ୍ୟ ଯାଇଛନ୍ତି। ମୋଟାମୋଟି ଭାବରେ ପୁରା ଜୀବନ, ଶେଷ 2-3 ବର୍ଷକୁ ଛାଡ଼ିଦେଲେ ସେ ଓଡ଼ିଶା ପ୍ରତି ସମର୍ପିତ ହୋଇ ଅତ୍ୟନ୍ତ ସଫଳତାର ସହିତ ତାକୁ ନିର୍ବାହ କରିଛନ୍ତି।